ସେପଟେ କଟକରେ ଦୁର୍ଗାପୂଜାକୁ ନେଇ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ମନ୍ତବ୍ୟ ପ୍ରସଙ୍ଗ ମୁହାଁମୁହିଁ ସ୍ଥିତିକୁ ଆସିଲେ ବିଜେଡ଼ିର ଦୁଇ ନେତା ଭର୍ତ୍ତୃହରି ମହତାବ ଓ ଦେବାଶିଷ ସାମନ୍ତରାୟ। ଭର୍ତ୍ତୃହରିଙ୍କ ବକ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ଭର୍ତ୍ତୃହରିଙ୍କ ମନ୍ତବ୍ୟ କଟକରେ ବିଭ୍ରାଟ ସୃଷ୍ଟି କରିଛି। ତାଙ୍କର ଏଭଳି କହିବା ଠିକ୍ ନୁହେଁ। ରାଜ୍ୟରେ କୋଭିଡ୍ ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଏହା ପୂର୍ବରୁ କଟକ ସାଂସଦ କେଉଁଠି ଥିଲେ, ହଠାତ୍ ଗତକାଲି ବୈଠକକୁ ଆସି ଏଭଳି ମନ୍ତବ୍ୟକୁ ପ୍ରଶ୍ନ କଲେ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଗତକାଲି ଶାନ୍ତି କମିଟି ବୈଠକରେ ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ ମୂର୍ତ୍ତି ଉଚ୍ଚତା ପାଇଁ ରାଜ୍ୟ ସରକାରଙ୍କୁ ପୁଣି ଥରେ ପ୍ରସ୍ତାବ ଦିଆଯିବ, ଏ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ ଭର୍ତ୍ତୃହରି। ମୂର୍ତ୍ତିର ଉଚ୍ଚତା ସାମାନ୍ୟ ହେବାର ଆବଶ୍ୟକତା ରହିଛି, ପରଦା ଆବଦ୍ଧ କୋହଳ କରାଯାଉ, ପୁନର୍ବିଚାର ପାଇଁ ପ୍ରସ୍ତାବ ଦିଆଯିବ, 16 ତାରିଖ ଭିତରେ ସରକାରଙ୍କ ନିଷ୍ପତ୍ତି ଆସିବାର ଆବଶ୍ୟକତା ରହିଛି, କୋଭିଡ୍ କଟକଣା ଭିତରେ ପୂଜା କରାଯାଉ ବୋଲି କହିଥିଲେ ଭର୍ତ୍ତୃହରି ମହତାବ। ଲୋକଙ୍କ ପାଇଁ ଗୋଟେ ନିଷ୍ପତ୍ତି ନେଲେ କି ତୃତୀୟ ଲହର କୋଭିଡ୍ ନ ଆସୁ ଏବଂ ମୁଖ୍ୟମନ୍ତ୍ରୀ ବାଧ୍ୟ ନ ହୁଅନ୍ତୁ ଗୋଟେ ଲକ୍ଡାଉନ୍ ଆଣିକରି ଲୋକଙ୍କର ଜୀବିକା ଉପରେ କୌଣସି ଆଞ୍ଚ ଆଣିବା ପାଇଁ। ସିଏ ଜଣେ ବିଜ୍ଞ ସାଂସଦ କାହିଁ ବୁଝିପାରୁନାହାନ୍ତି ମୁଁ ତ କହିପାରିବିନି। ସିଏ ଯେବେଠାରୁ ପୂଜା କମିଟିର ବୈଠକ ହେଲାଣି, ଯେବେଠାରୁ ଇସ୍ୟୁ ଧରିଲାଣି, ସାଂସଦ କେଉଁଠି ବି ଦେଖା ଦେଇନାହାନ୍ତି, କେଉଁଠି ବି ତାଙ୍କର ଉପସ୍ଥିତି କୌଣସି ମିଟିଂରେ କେଉଁଠି ବି ନଥିଲା। କଟକ ସହରରେ ଥିଲେ କି ନଥିଲେ ସିଏ ମଧ୍ୟ ଡାଉଟ୍। କାଲି ହଠାତ୍ ଆସିକିରି ଏଭଳି କହିକିରି ଗୋଟେ କଟକ ସମାଜରେ ଗୋଟେ ବିଭ୍ରାଟ ସୃଷ୍ଟି କଲା ପରି ମତ ଦେବାଟା ଉଚିତ ହେଇନି ତାଙ୍କର, ମୁଁ ଭାବୁଛି।